ସମ୍ମାନ ଓ ସ୍ୱାଭିମାନର ସହ ଓଡ଼ିଆ ଯୁବ ସମାଜ ସ୍ୱାବଲମ୍ବୀ ହେଉ। ଦାସତ୍ୱ ମାନସିକତାରୁ ଦୂରରେ ରହିବାକୁ ପଡ଼ିବ। ଯୁବକମାନଙ୍କ ଉତ୍ସାହ ସାହସ ସୃଜନଶୀଳତା ସମାଜକୁ ଦିଗ୍ଦର୍ଶନ ଦିଏ। ଆମର ଜାତି ସମାଜ ଭାଷାକୁ ଅକ୍ଷୁର୍ଣ୍ଣ ରଖିବା ଭଳି ଭାବନା ଯୁବକଙ୍କ ମନରେ ତିଆରି କରିବା। ପରିଶ୍ରମୀ ଓ ବୁଦ୍ଧିମାନ ଓଡ଼ିଆ ପିଲାମାନେ ନିଜ ବିଷୟରେ ନୁହେଁ ବରଂ ପରିବାର ଓ ସମାଜ ପାଇଁ ଚିନ୍ତା କରିଥାଏ ବୋଲି ରାଜ୍ୟସ୍ତରୀୟ ଯୁବ ମହୋତ୍ସବ 2023ର ଉଦ୍ଘାଟନୀ ସମାରୋହରେ କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆମେ ଆମ ଦେଶର ସଂସ୍କୃତି ଆଉ ସମୃଦ୍ଧିକୁ ନେଇକି ଗୌରବକୁ ନେଇକି ଗର୍ବ କରିବାର ଆବଶ୍ୟକତା ଅଛି। ଦୁନିଆରେ ଯେଉଁଟା ନାହିଁ ଆମ ଦେଶରେ ସେଇଟା ଅଛି, ଆମ ରାଜ୍ୟରେ ସେଇଟା ଅଛି, ଆମ ଗାଁରେ ସେଇଟା ଅଛି। ଏହାକୁ ନେଇକି ପଶ୍ଚାତ୍ତାପ କରିବାର ଆବଶ୍ୟକତା ନାହିଁ। କୌଣସି ବି ପଦକ୍ଷେପ ଆମର ଦେଶର ଏକତା ଅଖଣ୍ଡତାକୁ ଆଞ୍ଚ ପହଞ୍ଚେଇଲା ଭଳିଆ ନ ହଉ, ଏ ଶପଥ ଆଜି ଆମେ ନେଲେ। ଭାରତ ଆର୍ଟ 2047 କଥାବସ୍ତୁ ଉପରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଛାତ୍ରଛାତ୍ରୀ ଏବଂ ଯୁବକ ଯୁବତୀଙ୍କୁ ବିକଶିତ ଭାରତ ପାଇଁ ପଞ୍ଚପ୍ରଣର ସଂକଳ୍ପ ପାଠ କରାଇଛନ୍ତି କେନ୍ଦ୍ରମନ୍ତ୍ରୀ। 2036 ଓଡ଼ିଶା ଭାଷାଭିତ୍ତିକ ରାଜ୍ୟ ଭାବେ ସ୍ୱତନ୍ତ୍ର ପ୍ରଦେଶ ଗଠନର 100 ବର୍ଷ ପୂରଣ କରିବ। 2047 ସୁଦ୍ଧା ଦେଶ ସ୍ୱାଧୀନତାର 100 ବର୍ଷ ପୂରଣ କରିବ। ଆଗାମୀ 2036 ଓ 47 ପାଇଁ ଗାଁରୁ ରାଜ୍ୟ ପର୍ଯ୍ୟନ୍ତ ମୋର ଦାୟିତ୍ୱ କ'ଣ ତା ଉପରେ ବିଚାର କରି ଯୁବବର୍ଗମାନେ କାର୍ଯ୍ୟ କରିବା ଆବଶ୍ୟକ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଆ କେବେ ଛୋଟ ଭାବିପାରିବନି, ଯୁବକ କେବେ କମ୍ ଭାବିପାରିବନି। ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ବଡ଼ ଭାବନ୍ତୁ, ବଡ଼ ସ୍ୱପ୍ନ ଦେଖନ୍ତୁ। ଆଗାମୀ 36 ଆଉ 47ର ଯୋଜନା ପାଇଁ ଏବେଠୁ ସମୟ ବାହାର କରିକି ଯୋଜନାକୁ ଖାତାକୁ ଆଣନ୍ତୁ। ନିଜେ ମୁଁ କଣ କରିବି, ମୁଁ କଣ ହେବି, ମୋ ଭାଇ କଣ ହବ, ମୋ ଗାଁ କଣ ହବ, ମୋ ଜିଲ୍ଲା କଣ ହବ, ମୋ ରାଜ୍ୟ କଣ ହବ, ମୋ ରାଜ୍ୟ ଆଗକୁ ବଢିଲେ ମୋ ଦେଶ ଆଗକୁ ବଢିବ। ସେହିପରି ଏଫପିଓ ଓ ଏସଏଚଙ୍କ ଦକ୍ଷତା ବୃଦ୍ଧି ପାଇଁ ଆୟୋଜିତ ରାଜ୍ୟସ୍ତରୀୟ କନକ୍ଲେଭରେ ଯୋଗ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଗରିବଙ୍କ ଜୀବନରେ ପରିବର୍ତ୍ତନ ଆଣିବା ମୋଦି ସରକାର ପ୍ରତିବଦ୍ଧ। ମହିଳା ସଶକ୍ତିକରଣ ଦିଗରେ ମଧ୍ୟ କେନ୍ଦ୍ର ସରକାର ଗୁରୁତ୍ୱ ଦେଉଛନ୍ତି। ଆଗ ଅପେକ୍ଷା ଭୋକାଲ ଫର ଲୋକାଲ ଉପରେ ଗୁରୁତ୍ୱ ଦିଆଯାଉଛି ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଏସଏଚଜି ଏବଂ ଏଫପିଓର ଶତାଧିକ ଚାଷୀ ଏବଂ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ଏଥିରେ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ବ୍ୟାଙ୍କ ଏବଂ ନାବାର୍ଡକୁ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 9 ବର୍ଷ 4 ମାସ ପରେ 13,000 କୋଟି ଟଙ୍କାଟି ବଢିକି 33,000 କୋଟି ଟଙ୍କାରେ ପହଞ୍ଚିଛି। ସିଧା ସିଧା କଥା, ଲାଭ ଅଛି। 13,000 କୋଟି ଟଙ୍କାରେ 20,000 କୋଟି ଟଙ୍କା ଅଧିକା ମିଶିକି ମୁଁ ଧନ୍ୟବାଦ ଦେବି ନାବାର୍ଡକୁ, ଧନ୍ୟବାଦ ଦେବି ଓଡ଼ିଶାରେ କାମ କରୁଥିବା ପବ୍ଲିକ ସେକ୍ଟର ବ୍ୟାଙ୍କ ମାନଙ୍କୁ। ସ୍ୱାବଲମ୍ବୀ ହେବା ପାଇଁ ହେଲେ ପୁରୁଷାର୍ଥ ବା ପରିଶ୍ରମ କରିବାକୁ ପଡିବ। ଚାକିରି କରିବା ପାଇଁ ନୁହେଁ, ଚାକିରି ଦେବା ପାଇଁ ପ୍ରସ୍ତୁତ ହେବା ପାଇଁ ପଡିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱର ବିଶ୍ୱନାଥଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।